ନମସ୍କାର। ପଲ୍ଲୀ ପ୍ରକୃତି ଚିତ୍ରଣରେ ଜଗନ୍ନାଥ ସଂସ୍କୃତିର ଉଦ୍ବୁଦ୍ଧ ଉତ୍କଳ ମାଟି ମଧ୍ୟରେ ଐତିହ୍ୟ ବିମଣ୍ଡିତ ପ୍ରାଚୀନ ତୁଳସୀ କ୍ଷେତ୍ର। ପରମ ଆରାଧ୍ୟ ଦେବତା ଶ୍ରୀ ବଳଦେବଙ୍କର କନ୍ଦରାସୁର ଉପାଖ୍ୟାନକୁ ନେଇ କେନ୍ଦ୍ରାପଡ଼ା ନାମ ରଖାଯାଇଥିଲା। ପୌରାଣିକ କଥାବସ୍ତୁକୁ ବାଦ ଦେଲା ପରେ ପଲ୍ଲୀ ଗ୍ରାମ ବା ଗ୍ରାମ ମଧ୍ୟସ୍ଥଳୀ ଭାବରେ ଏହାକୁ ପୂର୍ବ କେନ୍ଦ୍ରପଲ୍ଲୀ କୁହାଯାଉଥିଲା। ଐତିହାସିକ ପ୍ରମାଣ ଅନୁଯାୟୀ ଏହାକୁ କେନ୍ଦ୍ରାପଡ଼ା କୁହାଯାଇଥିଲା ବୋଲି ଜ୍ଞାନୀଗୁଣୀମାନେ ମତ ଦିଅନ୍ତି। ଏହା ପ୍ରାଚୀନ ନୌବାଣିଜ୍ୟର ଗନ୍ତାଘର ଥିଲା। ତତ୍କାଳୀନ କନିକା ରାଜ୍ୟର ମାଇପୁର ବା ସାମ୍ପ୍ରତିକ ମୟୂରୁ ଗାଁ ଐତିହାସିକ ଟଲେମି ମଇଡୋରା ବନ୍ଦର ଭାବରେ ଚିତ୍ରିତ କରାଯାଇଥିଲା। ଏହାର ପୂର୍ବ ଦିଗରେ ସମୁଦ୍ର ଉପକୂଳରେ ଅବସ୍ଥିତ ଜମ୍ବୁଦ୍ୱୀପ, କଳଦ୍ୱୀପ ବା ସାତଭାଇଆ ସେ ସମୟରେ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଥିଲା। ଏହି ବାଣିଜ୍ୟ କେନ୍ଦ୍ରରୁ ସୃଷ୍ଟି ହୋଇଥିଲା ତଅପୋଇ କାହାଣୀ, ଯାହା ଆପଣମାନେ ଜାଣିଥିବେ। ନୌ ବାଣିଜ୍ୟର କେନ୍ଦ୍ର ଭାବରେ ପଟ୍ଟାମୁଣ୍ଡେଇ, ବୋଇତରକୁଦ ବା ବୋଇତାଳପାଟ, ଚାନ୍ଦଳ, ଗରାଖପୁର ଆଦି ଇତିହାସରେ ନାମିତ। ଇଂରେଜ ସରକାରଙ୍କ ଦ୍ୱାରା 1826 ଖ୍ରୀଷ୍ଟାବ୍ଦ ମେ 24 ତାରିଖ ବତୀଘର ବା ପଲ୍ସ ପଏଣ୍ଟ ବନ୍ଦର। 1869 ମସିହା ମେ ମାସ 26 ତାରିଖ ଓଡ଼ିଶାର ସର୍ବପ୍ରଥମ ନୌଚାଳନାକ୍ଷମ କେନ୍ଦ୍ରାପଡ଼ାର କେନାଲ ଖୋଳାଯାଇ ବନ୍ଦର ସହିତ ସଂଯୋଗ ହୋଇଥିଲା। 1861 ମସିହା ଓଡ଼ିଶାର ପ୍ରଥମ ଡାକଘର ଜମ୍ବୁ ଅଞ୍ଚଳରେ ହୋଇଥିଲା। ପ୍ରାଚୀନ କେନ୍ଦ୍ରାପଡ଼ାରେ ଥିଲା ତିନି ଗୋଟି ରାଜ୍ୟ: କୁଜଙ୍ଗ, ଆଳି, କନିକା। କୁଜଙ୍ଗ ରାଜା ଷଣ୍ଢବଂଶୀୟ ରାଜା ଥିଲେ। ଆଳିର ଦେବବଂଶୀୟ ରାଜା, କନିକାର ଭଞ୍ଜବଂଶୀୟ ରାଜା ଶାସନ କରୁଥିଲେ। ଆଳି ରାଜା ନୀଳକଣ୍ଠ ଦେବଙ୍କ ଦ୍ୱାରା ଶ୍ରୀ ବରାହଜୀଉ ମନ୍ଦିର ନିର୍ମାଣ କରାଯାଇଥିଲା। କନିକା ରାଜାଙ୍କ ଦ୍ୱାରା ରାଜା ବଳଭଦ୍ର ରିଘାଗଡ଼ର ଶ୍ରୀ ବଳଦେବଜୀଉ ମନ୍ଦିର ଏବଂ କେରେଡ଼ାଗଡ଼ର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କୁଜଙ୍ଗର ରାଜା ଅନନ୍ତ ନରେନ୍ଦ୍ର ସାମନ୍ତ କୁଜଙ୍ଗର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କୁଜଙ୍ଗ ରାଜା ସୁଲକ୍ଷଣାକୁ ବିବାହ କରିଥିଲେ ନଅଙ୍କ ଦୁର୍ଭିକ୍ଷ ସମୟରେ। କେନ୍ଦ୍ରାପଡ଼ା ଜମିଦାର ରାଧାଶ୍ୟାମ ନରେନ୍ଦ୍ର ଓଡ଼ିଶାବାସୀକୁ ଆକୁଣ୍ଠ ଦାନ କରିଥିଲେ, ତାହା ଇତିହାସରେ ମଧ୍ୟ ଲିପିବଦ୍ଧ। ଲଳିତଗିରି, ଉଦୟଗିରି, ରତ୍ନଗିରିକୁ ଅଳତି ପ୍ରଗଣା ବୋଲି କୁହାଯାଉଥିଲା। ଓଡ଼ାଶୁଣୀକୁ ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ଜମିକୁ will କରିଥିଲେ। ଓଳାଶୁଣୀରେ ସନ୍ଥ ଅରକ୍ଷିତ ଦାସ ନାମରେ ଏକ ମଠଟିଏ ଅଛି। ଓଡ଼ିଶାର ପ୍ରଥମ ସଙ୍ଗୀତ ଗୁରୁ ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗୁରୁ ଥିଲେ, ପ୍ରଥମ ଗୁରୁ ଥିଲେ। 1844 ମସିହା ଓଡ଼ିଶାର ପ୍ରଥମ ବିଦ୍ୟାଳୟ ହୋଇ। 1893ରେ କେନ୍ଦ୍ରାପଡ଼ାର ସର୍ବପ୍ରଥମ ପାଠାଗାର, ଯାହା ନାମ ଥିଲା ନରେନ୍ଦ୍ର ପାଠାଗାର। 10/3/1869ରେ ସର୍ବପ୍ରଥମ ମ୍ୟୁନିସିପାଲିଟି ହୋଇଥିଲା।